ଅଲଗା ଗୋଟେ କ'ଣ ସିଷ୍ଟମ୍ ଆମ ବଟିଆକୁ ପକେଇଲେ ଅଦା ରସୁଣ ବିଲାତି ଚୁନ ଚୁନ କରିଦେବି ଏକାଥରେ ପକା ସେ ଅମୁଲ ଗୋଟେ ପକେଇଲେ ଏ ଦହିଟି ଆଣି ମାନ ଭଲ ଲାଗିଲା ଅଛି ତ ଭାଇ ଦହି ତ ପୁରା ପ୍ୟାକେଟ୍ ଦହି ପାବ ଉପରେ ଟାଙ୍ଗ ଆଜ୍ଞା ଚିକେନ ମିଳିଛି ଗରମ ଚିକେନ ଲାଲ ସବୁ ହେଇଛି ଏଇଟା କ'ଣଟା ପଡ଼ିବ ମିଟ୍ ମସଲା ଓକେ ବ୍ଲଗ କି ମୋର ଅଛି ଚ୍ୟାନେଲ୍ ଏଇଟା ଗୋଟା ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଲା ଆଉ କ'ଣ ଦେଖୁଛୁ ଭାଇ କ'ଣଟା ଗୋଟେ ନୂଆ ଜଗତସିଂହପୁରୀ ରୋଷେଇ ଖାଇବା ଆଉ ମୋ ଷ୍ଟାଇଲ ରୋଷେଇଟା ପ୍ରଥମେ ଦେଖୁଛି ମଜାକ ନା ସତରେ ମାରିନେଟ୍ କରିବା କଥା ଡାଇରେକ୍ଟ କରୁଛ ଏଇଟାକୁ ତେଲ ବି ଢାଲି ଦେଇଛୁ ତା ଦେହରେ ରାଜା ଭାଇଙ୍କ ଗ୍ୟାରେଜ ରାଜା ଏଇ ଟମାଟୋ ନେଇ କ'ଣ କରୁଛ କାଟିଆ ନେଇ ନେଇଛ ନା କ'ଣ ଛୁରୀ ଏଇଟା କଟିବ ଅଛି ଆମର ଗ୍ୟାରେଜ ଛୁରୀ ଏଇଟା ଘରକୁ ଆଉ କିଏ ଯିବାର ନାହିଁ ଆଣିବା ପାଇଁ ଆଚ୍ଛା ଭାଇ କ'ଣ ପକେଇଲେ ଏଇଟା ଆଳୁ ପିଆଜ ରେଡ଼ି ଗାଡ଼ି ପାଇପ୍ ଦେବି ଖାଇଲୁଣି ଧୋଇଦେଲନି ବାଡ଼ିର ହେଇଥିବା ପରିବା ସବୁ ଯାକ ପକାଅ ଲୁଣ ଆସିଛି फोड़ांडा दे दो ना आज ये तो दौड़ थी कुत्ते की तो दूसरा कलर दौड़ ना तो दौड़ थी इंजिन टा सेट दूसरा तो बहुत ज्यादा उड़े सुतुर गरम है ला ठीक है नहीं करना चाहिए जाता आवाज बोलना नहीं ठीक
ସେଇଠି ଖାଇଦେବା ବସିକି ଭଲ ହବ। ଲୁଣ ପକେଇ ଦଉନ ଏବେ ଗୋଟେ କପଡ଼ା ଦିଅ ଧରିଆ ନାଇଁ କପଡ଼ାଟା ଧର। ମିଶା ହେଇଯାଇଛି ଏବେ ପୁରା ପାଣି ମିଶାଇକି ପୁରା ରେଡି। ଆମର ଚିକେନ ହେଇଯାଇଛି। ମୁଁ କଦଳୀ ପତ୍ର ଧରିକି ଠିଆ ହେଇଛି। ଭାଇମାନେ ନ ପଚାରିକି ଖାଇଦେଲେ। ଆଉ ଭାଇ କେମିତି ହେଇଛି ଖାଇବାଟା? ହଉ ମୁଁ ପତ୍ର ପକେଇନି ଏଇଠି। ହଉ ଆଉ ସାଙ୍ଗମାନେ ଦେଖିଦିଅ ଆମ ଚିକେନଟା ପୁରା ନେଣ୍ଡି ହେଇଯାଇଛି ମାନେ ରେଡି ହେଇଯାଇଛି। ସରି ଶକ୍ତିମାନ କାଢେ କଣ ବିଷୟ କହୁଛୁ କାଢୁ ବାସ୍। ହଉ ଦେଖନ୍ତୁ କେମିତି ଜାଣିଛନ୍ତି ତ ସବୁ। ଆଉ ମୁଁ କହିବି କଣ ବୁଝିଲା ପିଲା ଆଉ। ହଉ ଆମର ଏବେ ବଢ଼ା ହେଇଗଲା ଚିକେନ। ମୁଁ ଖାଉଛି 4ଟା ନା କେତେ 15ଟା ଖଣ୍ଡେ ରୁଟି ତା ସହିତ 200 ଗ୍ରାମ ଚିକେନ। କାହିଁକିନା ଆମର ଭାଗ ହିସାବରେ ଚିକେନ ଆସିଛି ବୁଝିଲ। ଆଉ ମୁଁ 1.5 କିଲୋ କେତେ ଚିକେନ ମୁଁ 450 ଗ୍ରାମ ଚିକେନ ନେଇଛି। ଇଏ ମୋ ଭାଇ କ'ଣ ରୁଦ୍ରା ତା ପାଇଁ 150 ଗ୍ରାମ ଚିକେନ ତାକୁ ଦଉଛି କାହିଁକିନା ତା ଝାଡ଼ା ହେଉଛି। ହଉ ରୁଟି ଜମାରୁ ଖାଇ ହେଉନି। ସେ ଭାଇ ଆମର ଦେଲେ କ'ଣ ଭାତ। ଆଉ ଭାତ ଟିକେ ଖାଇଦେବା ରେଡି ମାଡ଼ି ଚାଲ।